Hello everybody, welcome to my new vlog. तो चलिए शुरू करते हैं। गाइस देखो ये पिला रे ଗୋଟେ ଭଲ ମାନେ କଣ ଆଇଫୋନ ର ଅଛି ମୁଁ ଗୋଟେ ଫଟୋ ଉଠାଇବି ଏମିତି ଭିडियो କରୁଛି ଦେଖି ମୁଁ ଭଲ ଦେଖାଉଛି ନା ଏମିତି ଭିडियो କରିବା ନିହାତି ଦରକାର ହଁ ଭଲ ତ ଡ୍ରେସ୍ ପିନ୍ଧିଥାନ୍ତି ଭଲ ମେକଅପ୍ ହେଇଥିବ ଭଲ ଫଟୋ ଉଠେଇଥାନ୍ତି ଗୋଟେ ସୁନ୍ଦର ସୁନ୍ଦର କ୍ଲିକ୍ କରି ଦେଖାଇଥାନ୍ତି କେତେ ଭଲ ହେଇଥାନ୍ତା ଆଉ ବନ୍ଦ କର କ୍ୟାମେରା ସାମ୍ନାରେ ମୋ ଭଏସ୍ ଲାଉଡ୍ ହଉନି। ତମେ ଏବେ କଣ କରିବାକୁ ଟ୍ରାଏ କରୁଛ ଇଣ୍ଟ୍ରୋ ଦେବାକୁ ଚାହୁଁଛି କଣ ପାଇଁ ମାନେ ବ୍ଲଗଟା କ'ଣ ପାଇଁ ମୁଁ କରୁଛି। ହଁ କଣ ପାଇଁ କରୁଛ ଆମେ ଯିମୁ ଦିଦିଙ୍କ ସହିତ ଡମଣା ଛକ ଦିଦିଙ୍କର ଗାଡ଼ି କଭର ଆସିବ ଆମେ ୱାନ୍ ଟାଇପ୍ ଅଫ୍ ବୁଲିକି ବି ପଳେଇ ଆସିବୁ ସେଇଥିପାଇଁ ଗାଡ଼ି କଭରଟା କଣ୍ଟେଣ୍ଟ ନୁହଁ ଆମେ ବୁଲିବାଟା କଣ୍ଟେଣ୍ଟ ଚାଲ ତମର ଯେତିକି ଛୁଟି ଅଛି ମୋର ସେତିକି ଛୁଟି ଥିଲା ତାପରେ କଣ ହେଲା କାଟିଦେଲ କଣ ପାଇଁ ସ୍ପ୍ଲିଟ୍ ଏଣ୍ଡ ଡ୍ୟାମେଜ୍ ସବୁ ହବ ସେଇଥିପାଇଁ ମୁଁ ଡରି ଯିବେ ସବୁ ଏମିତି ହୁଅନି କ'ଣ ଚାହୁଁଛ ବର୍ଷାଟା ହଉ ନା କ'ଣ ବର୍ଷାଟା ହଉ କାହିଁକି ନା ମୁଁ କଷ୍ଟ କରିକି ଯାଇକି ନେଇକି ଆସିଲି ଡ୍ରେସ୍ ମୋର କେତେ ଖରା ହଉଥିଲା ବର୍ଷା ପକେଇବା ଉଠେ ହବ ବ୍ୟସ୍ତ ବ୍ଲଗ୍ ବନା ଏଲ୍ ସେକ୍ସନ୍ ଚାଲିବ ବର୍ତ୍ତମାନ କ'ଣ ପିନ୍ଧିବା ଗେଟ୍ ରେଡି ୱିଥ୍ ଅସ୍ ତ ଆମେ ବାହାରି ଆସିଲୁ ଏବେ ପିଜିଠୁ ମାତ୍ର 2 କିଲୋମିଟର ଦୂରରେ ବହୁତ ବଡ଼ ମାର୍କେଟ ଅଛି ତ ଆମେ ଭାବିଲୁ କି ସେଇଠି ହିଁ ଦେଖିନେବା ଦିଦିଙ୍କ ସ୍କୁଟି କଭର ଆଉ ଏଠି ଆସିକି ଅଧା ବାଟରେ ଦେଖିଲା ବେଳକୁ ବିଲକୁଲ ଟ୍ରାଫିକ୍ ଜାମ୍ ଆଉ ତାପରେ ଏଠି ତ 5 ମିନିଟ୍ 5ରୁ 10 ମିନିଟ୍ ନିହାତି ଟ୍ରାଫିକ୍ ଜାମ୍ ହିଁ ରହିଲା ତ ଆମେ ଆସିକି ଏଠି ପହଞ୍ଚିଗଲୁ ସେଇ ମାର୍କେଟରେ ଆଉ ଏଇଟା ବହୁତ ହି ବଡ଼ ମାର୍କେଟ ତ ଏଠି ସବୁ ଜିନିଷ ଥିଲା ଯାହା ଆପଣ ଖୋଜିବେ ସବୁ ବଟ୍ ସ୍କୁଟି କଭର ଏଠୁ ଆମକୁ ମିଳିଲାନି ତ ଆମେ ଏଠି ବହୁତ ଜାଗା ବୁଲି ବୁଲିକି ଲାଷ୍ଟରେ ଗୋଟେ ଦୋକାନରେ ଯାଇକି ପଚାରିଲୁ କି ଭାଇ ସ୍କୁଟି କଭର କେଉଁଠି ଅଛି ଟିକେ କହିବେ କେଉଁଠି ମିଳିବ ତ ସିଏ କହିଲା ପରେ ତ ଆମେ ଆସିକି ଏଠି ଦେଖିଲା ବେଳକୁ ମିଳିଗଲା ଆମ ସ୍କୁଟି କଭର ଖୁସି ତ ବେକରୀ ଚାଲ ନହେଲେ ସେପଟେ ମୋମୋ ଯଦି ଖାଇବ ଚାଲ ନହେଲେ ପଳେଇ ଚାଲ ରୁମ୍କୁ ଆରାମସେ କଫି ଆଉ ଟୋଷ୍ଟ କରି ଖାଇବା କ'ଣ କହୁଛ ମନିଷ ଚାଲ ହଁ ସ୍ୟାଣ୍ଡୱିଚ୍ ହିଁ ନେଇ ଆସ ନିଅ ବଟରସ୍କଚ୍ ଆଉ କ'ଣ ଏଟା ବଟରସ୍କଚ୍ ଗୋଟେ ଆମର ଏଇଟା 90 ଦିନ ପାଇଁ ଦେଖାଉଛି 5 ଭଲ ଲାଗୁଛି ପୁରା ମିଶେଇକି ଖାଇଦେଲ କ'ଣ ଲାଗିବ ତମକୁ କିଛି ଠିକ୍ ଠାକ୍ ହିଁ ଲାଗୁଛି ଏବେ ଆମେ ଚାଲିଲୁ ପିଜି ନା ଆଉ କିଛି ଖାଇବ ଦିଦି ଯିବା ତ ଆଚ୍ଛା ପାର୍ଲର ହଁ ପାର୍ଲର ବାକି ଅଛି ଖୋଲା ଅଛି ହଁ ହଁ ଭଲ କର ସିଧା ପା ଏଇ ଯୋଉଟା ଦେଖାଯାଉଛି ସିଧାଟା ଏଇ ଯୋଉଟା ଦେଖାଯାଉଛି ସାମ୍ନାରେ ମୋର ତ ଏଠି କିଛି କରିବାର ନାହିଁ ଆରେ ଏମିତି ସାଇଡ୍ ହଁ ମୁଁ ବି ଆସିକି ଫାଷ୍ଟ କନଫ୍ୟୁଜ ହେଇଯାଇଥିଲି ଚलो ଡୋରଟା ଦିଅ ତ
तो ଏବେ ଫାଇନାଲି ଯିବା ଆମେ। ହଁ ବାସ୍ ଭାଇ ଗଗଲ୍ସ ଛାଡ଼ି ଦେଇ ଆସିଥିଲେ ଦିଦି ଆମର। ମୁଁ ଏଠି ଆଉ କ'ଣ ହେଲମେଟ୍ ପିନ୍ଧିନି, ଆଉ ପିନ୍ଧିବିନି। ଚାଲ ମା, ମୁଁ ଫୋନ୍ ଧରିକି ବନଉଛି ଭିଡ଼ିଓ। ମୁଁ ଏଇକା ମାନେ ହଠାତ୍ ଚମକି ମାନେ ମୋ ଫୋନ୍ କୁଆଡ଼େ ଗଲା। ରୁହ, ମତେ ଛାଡ଼ି ଦେଇ ପଳେଇଲ କ'ଣ? ଚଲୋ ଚଲୋ। ଡନ୍। ଓ କ'ଣ କରିଥାନ୍ତ? ବୁଲିଥାନ୍ତ ନା? ବୁଲିବା ଆଉ ଦିନେ। ଭୋକର ପେଟ ଫାଟିଗଲାଣି ବର୍ତ୍ତମାନ। ତ କାଲିକି ଯିବା। ଯିବା ରୁମ୍ରେ ଖାଇବା କିଛି କରିକି। ଭୋକ ଲାଗୁଛି ନା? ନିହାତି। ମାନେ ଆମେ ବାଟ ସାରା ଡିସ୍କସନ୍ କରି କରିକି ଆସିବା। ଆମେ କଫି ପିଇବା। ଅମୁଲ ନାହିଁ ବୋଲି ମୋର ମନେ ଅଛି, ଅମୁଲ ନାହିଁ ବୋଲି, କିନ୍ତୁ ନବା ବୋଲି ମୋର ରଖିବା। ଚାଲ ଆଉ ତ ଯିବା ନେଇକି ଆସିବା। କଫି ପିଇବାକୁ ହେଲେ ଏତିକି ତ କରିବାକୁ ପଡ଼ିବ। ଦିଦି ମୁଁ କହୁଛି ତମେ ବି ଷ୍ଟାର୍ଟ କର। ଲଗେଇବି। तो जो मैंने मो चैनल नुआ अच्छा मैंने वीडियोटी को लाइक शेयर एवं सब्सक्राइब करने को बिल्कुल भी भूलिए। अंकल कहले नियो टी स्पेशलटा भल लगे। अंकल दियो काजू लेथली ना टी स्पेशलटा काजू नहीं नथली। हां दीटा दे दियो। दीटा तो दीटा दे अब न बताओ जा बने पे ना हमें कॉफी बने काली बने पे तो भल नहीं हम जलाड़िया टी स्पेशल काली मते अंकल कहले आ मु अंकल को पचाली एवरीडे जो कैस्टल एवरीडे ना कोन एमती जो मिल्क पाउडरटा था सुनु सुना मग था। हाँ तो सहीटा मत अंकल कहले नबा पे एटा कहले मु अंकल को सेटा पचाली। अंकल कहले तुम एटा नियो। तो एटा मिल्क कलिया से तभी रूम रे आसे करके पीलु भल लागला। तो सेट पे आज आठ नवा पे आसी जाय कि रूम रे हमें कॉफी बने की पीबु या हाँ ऑब्वियसली गरम सतर मुंड पिंधानी सत। हेलो हाय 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 ये कौन नहीं जाऊ कौनटा हमें वैसे के पहुंच गलो रूम रे। हाँ मैं कॉफी बने की पीवा बस तर ना हो किंतु कॉफी बने की पीबू। रेडी कॉफी आउट टोस्ट परफेक्ट पिको केमती गरम है देखिए ଭଲ ହେଇଯିବା କି ମୋ ଜୀବ ଜଳିଗଲା। गरम है कौन आस्ते लाइक कमेंट शेयर करने को बिल्कुल भी भूलता नहीं। से पर्यंत टाटा बाय बाय। बाय करो बाय।